ପଜିଟିଭ୍ ସବୁଠୁ ଇମ୍ପୋର୍ଟାଣ୍ଟ ଲେଖା ମାନେ ଯେଉଁ ମାଳିକାରେ ପଜିଟିଭ୍ ଜିନିଷ ଲେଖା ହେଇଛି ଯେ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି ଆଷ୍ଟ୍ରୋଲୋଜିକାଲି ଆଉ ମାଳିକା, ଏହି ସମୟରେ ଆମେମାନେ କେମିତି ରକ୍ଷା ପାଇବା ଏବଂ ଅନ୍ୟକୁ ରକ୍ଷା କରିପାରିବା। ଆଉ ଗୋଟେ ସୁପର ପଜିଟିଭ୍ ରହିଛି, ସେଇଟା ହେଉଛି ଯେ ଏଇ ଯେଉଁ ସନ୍ଧି ମୁହୂର୍ତ୍ତ, ସନ୍ଧି ମୁହୂର୍ତ୍ତ କ'ଣ ସେ ଗୋଟେ ଲମ୍ବା ବିଷୟ, ଏଠି କହିଲେ ବହୁତ ଲମ୍ବା ହେଇଯିବ। ସନ୍ଧି ମୁହୂର୍ତ୍ତ ସମୟରେ ଆମେମାନେ କୋଉ ଭଳିଆ ସୁପର କନସିୟସନେସ୍, ଚେତନା ଆମ ଭିତରେ ଯେଉଁଟା ଅଛି ଯେଉଁଟା ମରିଯାଇଛି, ମାନେ କ'ଣ ସରକାର, ନେତା, ଗ୍ରାମର ଯେଉଁମାନେ ବି ଉନ୍ନତତର ପ୍ରାଣୀ ଅଛନ୍ତି, ତାଙ୍କର ଲକ୍ଷ୍ୟ ହେଲା ଯେ ଆମମାନଙ୍କୁ ତାମସିକତାରୁ ରାଜସିକତା ଏବଂ ରାଜସିକତାରୁ ସାତ୍ವಿକତା ଏବଂ ସାତ୍ବିକତାରୁ ଗୁଣାତୀତ ଆମକୁ ଉନ୍ନତି କରିବା। ଯଦି ଆମ ମାତା ପିତା, ଆମ ଗୁରୁ, ଆମ ଶିକ୍ଷକ, ଆମର ଦେଶର ନେତା ଯଦି ଆମକୁ ଏଇ କାମ କରେଇ ପାରିଲେନି, ଏବଂ ଆଜିର କଥା କଥିତ ଯେଉଁମାନେ ବି ବାବା ମାନେ ଅଛନ୍ତି, ସନ୍ଥ ମହାତ୍ମା ମାନେ ଅଛନ୍ତି, ଯଦି ଜନସମାଜ ଭିତରେ ଏଇ ଜିନିଷ କରିପାରିଲେନି ଏବଂ କେମିତି କରାଯିବ, ଏ ଯେଉଁ ଚେତନାର ବିକାଶ ଆମ ଭିତରେ ଯେଉଁ କନସିୟସନେସ୍, ଆମେମାନେ ସବୁ ଜଡ଼ ସ୍ୱଭାବରେ ବସିକି ରହିଛେ। ତ ମାଳିକାକୁ ଯଦି ପୂର୍ଣ୍ଣ ଅଧ୍ୟୟନ କରିବେ, ମୋ ପାଖରେ ସବୁ କଲେକ୍ସନ୍ ଅଛି ଯେତିକି ଆଭେଲେବଲ୍ ଅଛି ଏବଂ ପୁରାତନ ଯେତିକି ଜିନିଷ, ଗୋଟିଏ ମାତ୍ର କଥା କହୁଛି ମାଳିକା। ଆଉ ସେ ମାଳିକାର କଥା ହେଲା ଏଇଆ ଯେ ଆମ ଭିତରେ କନସିୟସନେସ୍, ଚେତନାର ଜାଗ୍ରତ। ଏବେ ଆପଣ ବୁଝିପାରିନଥିବେ କଥାଟା, ବୁଝେଇ ଦେଉଛି। ଜର୍ସି ଗାଈ, ହଲଷ୍ଟନ୍ ଫ୍ରିଜିଅନ୍, ଏ ଗାଈମାନେ ଆପଣ ଦେଖିଥିବେ କିଛିଟା, ସବୁ ଦେଖିନଥିବେ। ତାକୁ ଯାଇକି ଏମିତିଆ ଗୋଟେ ଆଙ୍ଗୁଳିରେ ଛୁଇଁବେ କିମ୍ବା ଦେହରେ ଛୁଇଁବେ, ତାର କ'ଣ ହବ? କିଛି ହବନି। ଦେଶୀ ଗାଈ ପିଓର ବ୍ରିଡ୍, ତାକୁ ଏମିତି ଧୀର କିରି ଗୋଟେ ଦେହରେ ଆଙ୍ଗୁଳିରେ ରଖିବେ, କ'ଣ ହବ ସାର୍? ଭାଇବ୍ରେସନ୍ ହବ, ପର୍ଟିକୁଲାର ସେଇ ପ୍ଲେସ୍ଟା ଭାଇବ୍ରେଟ୍ ହବ। ତା ଭିତରେ ସେତିକି ଚେତନା ଅଛି, କନସିୟସ୍ ଅଛି ଯେ ସେ ସ୍ପର୍ଶଟାକୁ ଅନୁଭବ କରିପାରୁଛି। ଏବଂ ଏ ମଇଁଷି, ଜର୍ସି ଇତ୍ୟାଦି କାଦୁଅ କର୍କଟରେ ଖେଳୁଥିଲେ, ବାଛି ବସିଦେବେ, ଲେଞ୍ଜ ବି ହଲେଇବା ଅସୁବିଧା ନାହିଁ। ଆମ ଭିତରେ ତାମସିକତା ପ୍ରବୃତ୍ତି, ଅଳସୁଆମୀ, କୁଡ଼ିଆମୀ, ତାମସିକ ପ୍ରବୃତ୍ତି, କିଏ କରିବ ପରେ କରିବା, ଦେଖିବା ହେଲେ ହବ ନହେଲେ ନାଇଁ, ପଖାଳ କଂସେ ଖାଇକି ଶୋଇପଡ଼, ତାପରେ ଦେଖିବା ଟଙ୍କାକିଆ ଚାଉଳ ମିଳୁଛି। ଏ ଯେଉଁ ଜଡ଼ତ୍ୱ ଅଛି, ଏ ଜଡ଼ତ୍ୱ ତା ଭିତରୁ ଆମକୁ ମାଳିକାର ଯଦି ସମ୍ପୂର୍ଣ୍ଣ ମାଳିକା ଅଧ୍ୟୟନ କରାଯାଏ, ଏମିତି ଗୋଟେ ଦୁଇଟା ଦି ଲାଇନ୍ ତ ଡରେଇବା ପାଇଁ ମତେ, ଏ ତମର ଫାଟିବ, ତମର ହଟିବ, ତମର ହଟିବ, ଓଡ଼ିଶା ପାଣିରେ ଡୁବିଯିବ, ସବୁ ମରିଯିବେ, ସବୁ ଇତ୍ୟାଦି ହେବ। ଏଇ ଯେତେବେଳେ ଯାକ ଲେଖା ହେଇଛି, ୟାକୁ ଯଦି କ୍ରିମ୍ ଲାଇନ୍ରେ ଦିଆଯିବ, ଗୋଟିଏ ଆଉ ସୁପର ପଜିଟିଭ୍ ସେଇଟା ହେଉଛି ଆମ ଭିତରେ ସ୍ୱତ୍ୱ, ନିଜତ୍ୱ ପ୍ରାପ୍ତିର ସ୍ୱତଃପ୍ରବୃତ୍ତ ମାର୍ଗ, ଯୋଉଟା ଜଗନ୍ନାଥ ଠାକୁର ନିଜେ ଲେଖା କରେଇଛନ୍ତି। ଯଦି ଜଗନ୍ନାଥ ସତ, ଆଉ ଯଦି ମାଳିକା ସତ, ଆଉ ଜଗନ୍ନାଥ ଯଦି ସତରେ ତାକୁ ମାନେ ଶ୍ରୀ ଅଚ୍ୟୁତ ବରଗ ମାଳ ଦେଇଥିଲେ ଯୋଉ ଡାଳଟା, ଆଉ ସେ ନେଇକି ଲଗେଇଥିଲେ, ଯଦି ଏଇଟା ଡ୍ରାମା ନାଟକ ତାହେଲେ ଅଲଗା କଥା। କିନ୍ତୁ ଜ୍ୟୋତିଷର କହିବେ ଆଜ୍ଞା ସବୁବେଳେ ନେଗେଟିଭ୍ କହୁଛନ୍ତି, ଶନି ଖାଇଦେବ, ଶନି 7.5, ଶନି ମହାଦଶା। ପଜିଟିଭ୍ କ'ଣ? ଜ୍ୟୋତିଷର ଗୋଟିଏ ପଜିଟିଭ୍, ଜ୍ୟୋତି ଟର୍ଚ୍ଚ ଲାଇଟ୍ ଦେଖେଇବ ଯେ ଏଇଟା କଲେ ଏଇଟା ହବ, ଏଇଟା କଲେ ରକ୍ଷା। ତେଣୁ ମାଳିକାର ପଜିଟିଭିଟି ସୁପର ବହୁତ ଅଛି। ମାଳିକାକୁ ଯଦି ଆମେ ଗବେଷଣା କରିବା, ବିଚାର କରିବା, ମାଳିକାରେ ପଜିଟିଭ୍ ହିଁ ପଜିଟିଭ୍ ଅଛି। ଆମ ପାଖରେ ଯେଉଁ କଥାବାଚକ ମାନେ ଅଛନ୍ତି ବା ମାଳିକା ପ୍ରଚାରକ ମାନେ ଅଛନ୍ତି, ସେମାନେ ନେଗେଟିଭ୍ ସାଇଡ୍ରେ ଆମକୁ ଦେଖେଇଛନ୍ତି, ତେଣୁ ଆମକୁ ନେଗେଟିଭ୍ ଦେଖାଯାଉଛି। କିନ୍ତୁ ମନେ ରଖିବେ ଯେ ଯୋଉଠି ଯେତିକି ଅନ୍ଧାର ସେଇଠି, ଯୋଉଠି ଯେତିକି ନେଗେଟିଭ୍ ସେଇଠି, ଯୋଉଠି ଯେତିକି ଯୋଉ ଅମାବାସ୍ୟାର ରାତି ସେଇଠି ସେତିକି।